ପ୍ରଭାତ ସମୟରେ ମାଆଙ୍କର ଅଳଳା ଗଛ ପୂଜା କାର୍ଯ୍ୟ ସରିଛି ଏବଂ ଆମର ମଙ୍ଗଳା ଆଳତି ପ୍ରଭାତ ଆଳତି ଗୁଡ଼ିକ ଶେଷ ହେଲା ପରେ ନୀତିକାନ୍ତି ରାଧାଙ୍କର ପାଦ ଦର୍ଶନ ଚାଲିଛି। ଏଠୁ ଆମର ପ୍ରସାଦ ସେବା ବ୍ୟବସ୍ଥା କାର୍ଯ୍ୟ ଅଛି। ମାଆ ଯିଏ ଯେମିତି ଆମର ପ୍ରସାଦ ଆଜି ବିତରଣ ପାଇଁ ଆଣି କିଣିକିରି ଅଭିସାରଣ କରିବା ଦେଇଛନ୍ତି। ଏପରେ ଜଗନ୍ନାଥଙ୍କର ପ୍ରଭାତ ସମୟରେ ମାଆଙ୍କର ଅଳଳା ଗଛ ପୂଜା କାର୍ଯ୍ୟ ସରିଛି ଏବଂ ଆମର ମଙ୍ଗଳା ଆଳତି ପ୍ରଭାତ ଆଳତି ଗୁଡ଼ିକ ଶେଷ ହେଲା ପରେ ନୀତିକାନ୍ତି ରାଧାଙ୍କର ପାଦ ଦର୍ଶନ ଚାଲିଛି। ଏଠୁ ଆମର ପ୍ରସାଦ ସେବା ବ୍ୟବସ୍ଥା କାର୍ଯ୍ୟ ଅଛି। ମାଆ ଯିଏ ଯେମିତି ଆମର ପ୍ରସାଦ ଆଜି ବିତରଣ ପାଇଁ ଆଣି କିଣିକିରି ଅଭିସାରଣ କରିବା ଦେଇଛନ୍ତି। ଏପରେ କ'ଣ କାର୍ଯ୍ୟ ଚାଲିଛି।